କାହାଣୀ ହେଉଛି ଖଇରା ଗ୍ରାମର ଏବଂ ଗାଁରେ ଗୋଟେ ପରିବାର ରୁହନ୍ତି ଚନ୍ଦ୍ରଚୂଡ଼ର। ଏମିତିରେ ଚନ୍ଦ୍ରଚୂଡ଼ର ପରିବାର ଭଲରେ ଚଳୁଥାଏ। ହେଲେ ଚନ୍ଦ୍ରଚୂଡ଼ର ଗୋଟେ ବହୁତ ବଡ଼ ଖରାପ ଅଭ୍ୟାସ ଥିଲା। କୋଉଠି ଯଦି ତାକୁ ସୁଯୋଗ ମିଳିଯାଏ ପଇସା ମାଗିବାକୁ ସେ ପଛାଏ ନାହିଁ। अरे भाई 2 किलो चीनी देलो आउ 2 पैकेट अट्टा दियो। ଜଣା ନାହିଁ ଏ ଚନ୍ଦ୍ରଚୂଡ଼ା ଆଜି ପଇସା ଆଣିଥିବ କି ନାହିଁ, ନହେଲେ ସକାଳୁ ସକାଳୁ ବାକି ମାଗିକି ନେଇଯିବ। ଆରେ ଚନ୍ଦ୍ରଚୂଡ଼ ଭାଇ, କଥା କ'ଣ କି, କାଲି ହାଟ ଅଛି ତ ଆଜି ସବୁ ମାଲ ବାନ୍ଧି ଦେଇଛି। ଆଜି ଆଉ କିଛି ମିଳିବନି, ତମେ କାଲିକି ଆସ। ओहो आज दरमा मिलथिला भाबुतली किछि जिंस किनिकी नेइथांदी घरकू। ठीक अछि आउ को दुकान नै जिबि। अरे रुह रुह भाई रुह खराब भाविल कि मु जाइके गोदाम घर देखुची सेठी जिनिस थिबो। ଦୋକାନୀ ଗୋଦାମ ଘରକୁ ଯାଇ ଚିନି ଆଉ ଅଟା ଆଣିଲା ଆଉ ଚନ୍ଦ୍ରଚୂଡ଼କୁ ଦେଲା। धन्यवाद भाई धन्यवाद। टिके रुह एटीएम रु पैसाटा नेकी आसुची। ଏହା କହି ଚନ୍ଦ୍ରଚୂଡ଼ ଦୋକାନୀଟିକୁ ଚୂନା ଲଗାଇ ସେଠୁ ପଳେଇ ଆସିଲା। ଘରକୁ ଆସିବା ବାଟରେ ଚନ୍ଦ୍ରଚୂଡ଼ ଗୋଟେ ମିଠା ଦୋକାନ ପାଖରେ ଅଟକି ଗଲା। अरे वाह गरम गरम जिलाबी, ये तो आम राजूर भारी पसंद। हेले बिना पैसा खर्च न करी केमिति जलेबी नेबी मु आज। अरे भाई मो पर्सटा पड़ी जाइछि कोठी के देखिछो कि? मो पर्स रे पूरा 2000 टंका थिला। आउ आज मो पुअर जन्मदिन, मिठा टिके नेबी बोली भाबिथिली, कोठी पर्सटा पड़िला के जाने। ଦୋକାନରେ କାମ କରୁଥିବା ସେହି ପିଲାଟି ଦୋକାନକୁ ନୂଆ ନୂଆ ସେତେବେଳେ ଆସିଥିଲା ଆଉ ସେ ଚନ୍ଦ୍ରଚୂଡ଼ର କାରନାମା ବିଷୟରେ ଜାଣି ନଥିଲା। अरे भाई कहीं चिंता करुच, मिठा जदि नब निय काली आसिकी पैसा दे जीव, मो मालिक को कहीदेवी। ठीक अच्छे? अच्छा कौन कौन नब कुह। ठीक अछि भाई मते 2 किलो जिलाबी पैक करके दियो। ଚନ୍ଦ୍ରଚୂଡ଼ ଜଲେବି ନେଇକି ସେ ଦୋକାନରୁ ଚାଲିଗଲା। ସେଠାରୁ ଯାଉଥିବା ସମୟରେ ଦୋକାନର ମାଲିକ ଚନ୍ଦ୍ରଚୂଡ଼କୁ ଦେଖିଦେଲା। ए चंद्रचूड़ा कुआड़े आसला कि रे? आ दुकान रो कौन किसी नहीं कि? आज्ञा बिचरार पुअर जन्मदिन थिला आउ से ता पर्सटा हजई देइची। आउ दुकान आगे आसी दुख करके कहिला मु ताकू 2 किलो जिलापी देइथिली आउ से आसिकी काली पैसा देई जीव कहिची। ଆବେ କ'ଣ କଲୁ ତୁ? ସେ ତତେ ବୋକା ବନେଇ ଦେଇକି ପଳେଇଲା। ତା ନାଁ ହେଲା ଚନ୍ଦ୍ରଚୂଡ଼, ମନେ ରଖିଥା। ସେ ସମସ୍ତଙ୍କୁ ଚୂନା ଲଗେଇକି ଜିନିଷ ନେଇକି ପଳେଇ ଯାଏ। ଆଜି ପରଠୁ ତାକୁ ଦୋକାନ ମାଟି ମୋଡ଼େଇ ଦବୁନି, ବୁଝିଲୁ? राधिका अरे ए राधिका कुआड़े गलो? अरे राजू तू कुआड़े गलु? देख मु तो पे कोन आनिची, जिलाबी आनिची। बापा बापा तुम जलेबी आनिच? दे दे मु खाइबी, दे दियो। कौन म जिलापी आनिच? मु जाने जा पाखरु हेले ठकेइके आनिथिबो नहेले बोकामी करिके आनिथिबो। सुण बारंबार मना करूची, एमिति किछि काहा पाखरु ठकेइकी भंडेइकी आण नाही। हेले तमे कोन मो कथा शुणुच? दिने एमिति सतरे किछि असुविधा आसीबो जेतेबेले केही भी साहाय्य करिवे नाही। तुमे तो चकुली खाया लोक खाइबो, बिंदो गणुच कोन पई? ए चंद्रचूड़ के आज जाए केबे निज पैसा किछि आनिछि ना आनिबो? तुमे खाओ खाओ। आह कि स्वाद, मागणा खाइबार स्वाद टिके नियारा। ତା ପରଦିନ ଚନ୍ଦ୍ରଚୂଡ଼ ଘର ଆଗରେ ବସିକି ପେପର ପଢୁଥିଲା ଆଉ ସେହି ସମୟରେ 2 ଜଣ ଲୋକ ଚନ୍ଦ୍ରଚୂଡ଼କୁ ଚାନ୍ଦା ମାଗିବାକୁ ତାଙ୍କ ଘରକୁ ଆସିଥିଲେ। आज्ञा आम खैरा ग्राम आम गोटे गोशाला खोलिया जाऊँ आउ से आमे चांदा आदाय करछु। आपण द्वारा जी साहाय्य हो पार आप दिंतु। कौन हैला चांदा देवी? किमिति पिछा छड़ेबी 2 जनठू? मो पाखरे खुचुरा नहीं, कोउठू आनिबी एबे? आपण चिंता करतु ना, आम पाखे खुचुरा अच्छी। आपण नोट दिंतु, आम खुचुरा करदेबू। आ जी कहे से आम रसीद काटिक आप देवु। ठीक अच्छे तमे मते 500 टंका नोट टे खुचुरा दियो, मु नोट टा नहीं कि आसुची।
ସେହି ସମୟରେ ଚନ୍ଦ୍ରଚୂଡ଼ ଘର ଦେଇ ଜଣେ ପରିବାବାଲା ଯାଉଥିଲା। ବାଇଗଣ ନବ, ବାଇଗଣ, ଟମାଟୋ, ଭେଣ୍ଡି। ଆରେ ପରିବା ବାଲା ଭାଇ ରୁହ ରୁହ, ପରିବା ନେବାର ଅଛି। ଶୁଣ, ମୋତେ 2 କିଲୋ ବାଇଗଣ, 2 କେଜି ଭେଣ୍ଡି, 2 କିଲୋ ଟମାଟୋ ଦେଇଦିଅ। ପରିବାବାଲା ସାଙ୍ଗେ ସାଙ୍ଗେ ସବୁ ପରିବା ପ୍ୟାକ୍ କରିଦେଲା। ଆଜ୍ଞା, ଆପଣଙ୍କର 100 ଟଙ୍କା ହେଲା। ଆରେ ମୋ ପାଖରେ ତ ଖୁଚୁରା ନାହିଁ। ଆଚ୍ଛା, ତମେ ତ ଭଲ ପରିବା ବିକୁଛ। ଆଚ୍ଛା, ତମେ ତ ଦାନ ଧର୍ମ କରୁଥିବ। ଆଜ୍ଞା, ମତେ ତ କାମରୁ ଫୁର୍ସତ ମିଳିଲେ। ଆମ ଗାଁରେ ଗୋଟେ ଗୋଶାଳା ନିର୍ମାଣ କରାଯାଉଛି। ଚାନ୍ଦା ବାବଦକୁ ତମର 200 ଟଙ୍କା ଲେଖିଦେବି। ହେଲେ 200 ଟଙ୍କା ବହୁତ ଅଧିକ ହେଇଯାଉଛି ଆଜ୍ଞା। ହେ ନା ନା, ସେ ଅଧିକ କିଛି ନାହିଁ ଦାନ ଧର୍ମରେ। ଚାଲ 100 ଟଙ୍କା ବାହାର କର। ଆଉ 100 ଟଙ୍କା ମୁଁ ମୋ ପ୍ୟାକେଟରୁ ଦେଇଦେବି ତମ ପରିବା ପଇସା ବାବଦରେ। ବିଚରା ପରିବାବାଲା ଇଚ୍ଛା ନଥାଇକି ବି 100 ଟଙ୍କା ବାଧ୍ୟ ହୋଇ ଦେଲା। ଆଚ୍ଛା, ଗୋଶାଳା ପାଇଁ ଗୋଟେ ଦିନକୁ କେତେ ଘାସ ଲାଗିବ? ଅତି କମରେ ଯାହା ହେଲେ ବି 500 ଟଙ୍କା ଲାଗିଯିବ ଦିନକୁ। ତାହେଲେ ମୁଁ ଆପଣଠୁ 500 ଟଙ୍କା ରଖୁଛି। ଗୋଶାଳାକୁ ମୁଁ ଗୋଟେ ସପ୍ତାହ ପାଇଁ ଘାସ ଦେଇଦେବି। ଠିକ ଅଛି, ଯାହା ଆପଣଙ୍କ ଇଚ୍ଛା। ଆଉ ତାପରେ ସେ 2 ଜଣ ଲୋକ ଚନ୍ଦ୍ରଚୂଡ଼ ଘରକୁ ରାଧିକା, ଚାଲିଗଲେ। ଆରେ ଏ ରାଧିକା, କୁଆଡେ ଗଲ? ଆଉ ତମେ ଯୋଉ ଘାସ ଦେବ ବୋଲି କହିଲ ସପ୍ତାହ ପାଇଁ, ସେସବୁ ତାହେଲେ କଣ? ଲୋକ ନିଜେ ନିଜେ ଆସିକି ମୋ ପାଖରୁ ବୋକା ବନେଇକି ଯାଉଛନ୍ତି। ହେ ଯାଅ ମ, ସେସବୁ ମୁଁ ମିଛ କହିଥିଲି। ଚାଲ, 500 ଟଙ୍କା ମିଳିଗଲା ଆଜି ଆଉ। ଛାଡ଼, ତମେ କେବେ ବି ସୁଧୁରିବନି। ଆରେ ଭାଇ, ଏ ଚନ୍ଦ୍ରଚୂଡ଼ଟା କାହାକୁ ଛାଡ଼ୁନାହିଁ। କାହାକୁ ନା କାହାକୁ ସବୁଦିନ ବୋକା ବନାଉଛି। ହେଲେ ଯେତେ ଖରାପ କର୍ମ କରିବ ଦିନେ ନା ଦିନେ ଫଳିବ। ଆରେ ଦାଦା, କଣ ତମେ କହୁଛ? ସେ କର୍ମ ଫର୍ମ କିଛି ନାହିଁ। ଏବେ ତ ସେ ପଇସା ଠକିକି ଖାଇ ଚାଲିଛି। ଗୋଟେ ଦିନର କଥା, ରାଜୁ ସ୍କୁଲ ଯାଇଥିଲା। ଆଉ 2 ପହର ହେଇଗଲା, ହେଲେ ଘରକୁ ଫେରିକି ଆସିଲା ନାହିଁ। ରାଧିକା ବଡ଼ ଚିନ୍ତିତ ହେଉଥିଲା। ଆଉ ସେତେବେଳେ ଚନ୍ଦ୍ରଚୂଡ଼ ଘରକୁ ଆସିଲା। ଶୁଣୁଛ, ରାଜୁ ଏଯାଏଁ ଘରକୁ ଫେରିନି। ମତେ କାହିଁକି କିଛି ଠିକ ଲାଗୁନି। ଆରେ ଜମା ଡରନି, କୋଉଠି ସାଙ୍ଗ ସହ ଖେଳିବାକୁ ଯାଇଥିବ, ଆସିଯିବନି। ହ୍ୟାଲୋ, ମୁଁ ବିଲୁ ଗୁଣ୍ଡା କହୁଥିଲି। ହଁ ଭାଇ, ତୁ କହୁଥା, ମୋର କଣ ଗଲା, ଫୋନ ରଖ। ଶୁଣିବେ ମୋ କଥା। ତୋ ପୁଅ ହେବେ ମୋ କବ୍ଜାରେ। ଯଦି ତୋ ପୁଅକୁ ଚାହୁଁଛୁ, 10 ଲକ୍ଷ ଟଙ୍କା ଧରି ମୋ ପାଖକୁ ଆ। ହା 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 ହା। ମୁଁ ରାଜି। ମୋ ପୁଅ ରାଜୁର କିଛି କରିବନି ତ? ତୁ 10 ଲକ୍ଷ ରେଡି କର, ତତେ ମୁଁ ଆଡ୍ରେସ ଦେଇଦେବି। ତାପରେ ଚନ୍ଦ୍ରଚୂଡ଼ ପଇସା ଯୋଗାଡ଼ କରିବାରେ ଲାଗିଲା। ଇଏ ତ ମାତ୍ର 6 ଲକ୍ଷ, ଆହୁରି ବାକି 4 ଲକ୍ଷ କୋଉଠୁ ଆଣିବି? ତାପରେ ରାଧିକା ତାର ସୁନା ଗହଣା ଚନ୍ଦ୍ରଚୂଡ଼କୁ ଦେଲା। ଆଉ ଚନ୍ଦ୍ରଚୂଡ଼ ସେ ସବୁକୁ ବନ୍ଧା ପକେଇ ବାକି 4 ଲକ୍ଷ ଯୋଗାଡ଼ କଲା। ଆଉ ବାଟରେ ଗଲାବେଳେ ଚନ୍ଦ୍ରଚୂଡ଼ ଯେଉଁ ଦୋକାନୀମାନଙ୍କ ଠାରୁ ବାକି ଖାଇଥିଲା, ସେ ସବୁ ତାର ରାସ୍ତାରେ ତାକୁ ମିଳିଲେ। 10 ଲକ୍ଷରୁ କିଛି ପଇସା କମିଗଲା। ହେଲେ ବି ଚନ୍ଦ୍ରଚୂଡ଼ ବାକି ପଇସା ନେଇକି ଗୁଣ୍ଡା ପାଖକୁ ଗଲା। ଆରେ ତୁ ଆମକୁ ବୋକା ବନାଉଛୁ? ଇଏ ତ ପୁରା 10 ଲକ୍ଷ ନାହିଁ। ଆରେ ବାନ୍ଧି ଦିଅ ସେ ବାପ ପୁଅକୁ 2 ଜଣକୁ। ଆଉ ସେହି ସମୟରେ ରାଧିକା ଆଉ ମୁଖିଆ ପୋଲିସ ନେଇ ବିଲୁ ଗୁଣ୍ଡାର ଆଡ୍ଡାକୁ ଆସି ପହଞ୍ଚିଲେ। ଆଉ ବିଲୁ ଗୁଣ୍ଡାକୁ ପୋଲିସ ଗିରଫ କଲା। ଶୁଣୁ ଚନ୍ଦ୍ରଚୂଡ଼, ତୋ ସ୍ତ୍ରୀ ରାଧିକା କଥାରେ ବିଶ୍ୱାସ କରିକି ଆମେ ଆଜି ଆସିଲୁ। ଆଉ ଦେଖିଲୁ ତୋ କର୍ମର ଫଳ କେମିତି ତତେ ମିଳିଲା। ମୋତେ କ୍ଷମା କର, ମୁଁ ଆଉ କେବେ କୋଉ ଲୋକକୁ ଠକିବିନି।